ଜୀବନର ଗୋଟିଏ ପର୍ଯ୍ୟାୟରେ ମୁଁ ନିରାଶ ମଧ୍ୟ ଦେଇ ଗତି କରୁଥିଲି। ମୋ ଜୀବନ ଦୁଃଖରେ ଭରି ଯାଇଥିଲା। ତେବେ ନିଜ ଦୁଃଖ କଥାର ପୁନରାବୃତ୍ତି କରି ମୁଁ ଆପଣମାନଙ୍କୁ ଭାରାକ୍ରାନ୍ତ କରିବାକୁ ଚାହୁଁନାହିଁ। ମୋର ପୁରୁଣା ଘାକୁ ମୁଁ ଆଉ ଥରେ ତାକୁ ରାମ୍ପୁଡ଼ି ରକ୍ତାକ୍ତ କରିବାକୁ ଚାହୁଁନାହିଁ। କିନ୍ତୁ ଏ କଥା ମୁଁ ସ୍ପଷ୍ଟ କରି କହିବାକୁ ଚାହେଁ ଯେ ଏହି ସଂସ୍ଥା ଦ୍ୱାରା ପ୍ରଦର୍ଶିତ ଆଧ୍ୟାତ୍ମିକ ମାର୍ଗରେ ଅଗ୍ରସର ହୋଇ ମୁଁ ଜୀବନ ପ୍ରତି ଆସ୍ଥା ଫେରିପାଇଲି। ମଧ୍ୟବର୍ତ୍ତୀକାଳୀନ ନିରାଶା ଅଶାନ୍ତି ଓ ଅସ୍ଥିରତାରୁ ମୁକ୍ତ ହୋଇ ମୁଁ ପୁଣି ଜନସେବା ମାର୍ଗରେ ଆଗକୁ ଆଗେଇ ଚାଲିଲି। ମୁଁ ଆଶା କରୁଛି ଆପଣ ଯେଉଁମାନେ ଆଜି ଏଠାରେ ଉପସ୍ଥିତ ଅଛନ୍ତି ସେମାନେ ସମସ୍ତେ ନିଜ ଭିତରେ ଯଦି ଅଶାନ୍ତି ଅସ୍ଥିରତା ଥାଏ ସେଥିରୁ ମୁକ୍ତ ହେବା ପାଇଁ ଏ ମୁହୂର୍ତ୍ତରେ ପ୍ରୟାସ ଆରମ୍ଭ କରିଦିଅନ୍ତୁ। ଜୀବନର ସକାରାତ୍ମକ ଦିଗକୁ ବି ଦେଖନ୍ତୁ। ଈଶ୍ୱର ଆମକୁ କିଛି ଦେଇନାହାନ୍ତି ନୁହେଁ, ବରଂ ସବୁ ଦେଇଛନ୍ତି। ଭଗବାନ ଏଥି ଯେଉଁ ଭାଇ ଭଉଣୀମାନେ ଅଛନ୍ତି 365 ଦିନ ଦିନକୁ ଥରେ ଦୁଇ ଥର ତିନି ଥର ଚାରି ଥର ଯାହାଙ୍କ ପାଖରେ ଯେତିକି ସମୟ ଅଛି ସେମାନେ ମୁରଲି ପଡ଼ୁଛନ୍ତି। ବାବା କହୁଛନ୍ତି ଯେ ମୁଁ ତ କେବଳ ବିନ୍ଦୁ ନା ମୋର ଶରୀର ଅଛି। ଶରୀର ଥିଲେ ମଣିଷକୁ ଖାଦ୍ୟ ଦରକାର, ବସ ଦରକାର, ବସ୍ତ୍ର ଦରକାର, ବାସଗୃହ ଦରକାର, ହାୱା ଦରକାର, ପାଣି ଦରକାର, ଏ ପୃଥିବୀ ଦରକାର। କିନ୍ତୁ ମୋର ସେସବୁ ଦରକାର ନାହିଁ। ଯାହା ମୁଁ କରିଛି ତୁମମାନଙ୍କ ପାଇଁ, ଜମିନ ତ ଜମିନ ସାରା ଆସମାନ ତୁମ୍ହାରା ହେ, ଏ ଧରତୀକୁ ଦେଇଛି ଏବଂ ବଞ୍ଚିବା ପାଇଁ ଯାହା କିଛି ଦରକାର ସେ ସବୁ ଦେଇଛି। ଆଉ ତାକୁ ଉଦ୍ୟମ କରି ପରିଶ୍ରମ କରି ତାକୁ ଆହରଣ କରିବାର, ନିଜ ଭିତରେ ଅକ୍ତିଆର କରିବାର ଶକ୍ତି ବି ମୁଁ ତୁମକୁ ଦେଇଛି। କିନ୍ତୁ ତୁମ ପାଖରେ ଧୈର୍ଯ୍ୟ ରହିବାର ଆବଶ୍ୟକତା ରହିଛି। ଆଜି ଆମେ କହୁଛୁ ଭାରତବର୍ଷ ପୃଥିବୀର ପଞ୍ଚମ ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର। ଆମର ଆର୍ଥିକ ବିକାଶ ହୋଇଛି, ସାମାଜିକ ବିକାଶ ହୋଇଛି, ଆମର ଶୈକ୍ଷଣିକ ବିକାଶ ହୋଇଛି, ଟେକ୍ନୋଲୋଜିରେ ବିକାଶ ହୋଇଛି। କେତେବେଳେ 1 ନମ୍ବର ହୋଇଛୁ ତ କେତେବେଳେ 2 ନମ୍ବର ହୋଇଛୁ, କେତେବେଳେ 3 ନମ୍ବର ହୋଇଛୁ। ମୁଁ ବର୍ତ୍ତମାନ ରାଷ୍ଟ୍ରପତି, ରାଷ୍ଟ୍ରପତି ଭାବରେ ବି ମୁଁ ସେହି ଶବ୍ଦଟାକୁ ଉଚ୍ଚାରଣ କରିବାକୁ ଚାହେଁ। ଇଏ ଆମେ ଆଧ୍ୟାତ୍ମିକ ବିକାଶ ଆମର ହୋଇଛି କି? ଯେଉଁଦିନ ଆମେ ଆଧ୍ୟାତ୍ମିକ ବିକାଶ କରିବା, ଏଇସବୁ ଆମର ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ମୁଁ ଯେ ଭାବୁଛି ଆମେ ଯେଉଁ ସ୍ୱପ୍ନ ଦେଖୁଛୁ କି ଆମେ ବିଶ୍ୱଗୁରୁ ହେବା, ଦିନେ ବିଶ୍ୱଗୁରୁ ଥିଲା, କେବଳ ବସ୍ତୁର ବିକାଶ ନଥିଲା ସେତେବେଳେ, ଆଧ୍ୟାତ୍ମିକ ବିକାଶ ଥିଲା, ତେଣୁ ସେ ବିଶ୍ୱଗୁରୁ ହୋଇଥିଲା। ଏସବୁ ବିକାଶ ସହିତ ଯଦି ଆମେ ଆଧ୍ୟାତ୍ମିକ ବିକାଶ କରିବା, ମାନସିକତାର ବିକାଶ କରିବା, ଆମେ ଯଦି ଆତ୍ମିକ ବିକାଶ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଖୁବ୍ ଅଳ୍ପ ଦିନରେ, ଇଏ କେବଳ ଦା ଇଏ ଚେଞ୍ଜ ଅଫ୍ ଦି ଇୟର୍ କୁହାଯାଇଛି,